ଝିଅକୁ ଚକମା ଦେଲା କନିଆ। ଫିଲ୍ମ ଷ୍ଟାଇଲରେ ହେଇଗଲା ଫେରାର। ବାହା ହୋଇ ଶାଶୁଘରକୁ ଯିବାବେଳେ ପ୍ରେମିକ ପାଇଁ ଉଛୁଳିଲା ପ୍ରେମ। ଗୋଟିଏ ଫୋନ୍ କଲା, ଟୋପାଏ ସିନ୍ଦୁରକୁ ତୁଚ୍ଛ କଲା। ବରର ହାତ ଛାଡ଼ି ପ୍ରେମିକର ହାତ ଧରି କନିଆ ଛୁ ମାରିଲା। କଥାରେ ଅଛି ପ୍ରେମ, କିଛି ଦେଖେନି, କିଛି ମାନେନି। ଠିକ୍ ସେଇଆ ହେଲା ଏଇଠି। ବାପା ମାଆଙ୍କୁ ଧରି କଇଁ କଇଁ ହୋଇ କାନ୍ଦୁଥିବା ଝିଅଟି ଭିତରେ ଭିତରେ କିନ୍ତୁ ପାଞ୍ଚିଥିଲା ଚାଲ। ବାହା ବେଦିରେ ସିନ୍ଦୁର ପିନ୍ଧିବା ପରେ କାର୍ରେ ବସି ଶାଶୁଘର ବାହାରିଲା। ହେଲେ ସେଠି ପହଞ୍ଚିବା ଆଗରୁ ପ୍ରେମିକର ହାତ ଧରି ଛୁ ମାରିଲା। ଏଭଳି ଘଟଣା ଦେଖିବାକୁ ମିଳିଛି ବାରାଣସୀ ସେବାପୁରୀ ଜସ୍ନା ଗାଁରେ। ଯୁବତୀଙ୍କ ବିବାହ ବଡ଼ ଗାଁ ବଲୁଆର ଯୁବକଙ୍କ ସହ ହୋଇଥିଲା। ଧୁମ୍ଧାମ୍ରେ ପ୍ରସେସନ୍ କରି ବରଯାତ୍ରୀଙ୍କୁ ସାଙ୍ଗରେ ନେଇ ବର ଆସିଥିଲା। ବିବାହ ପରେ ରବିବାର ସକାଳେ ଝିଅ ବିଦା ହୋଇଥିଲେ। ବର ସହ କାର୍ରେ ନବବଧୂ ଶାଶୁଘର ଅଭିମୁଖେ ବାହାରିଥିବା ବେଳେ ଅଧା ରାସ୍ତାରେ ଫେରାର ହୋଇଯାଇଥିଲେ। କାର୍ ଚାଳକ ନବବଧୂଙ୍କୁ ନେଇ ବଡ଼ଗାଁ ଅଭିମୁଖେ ଚାଲି ଯାଇଥିଲା। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଯେଉଁ ଯୁବତୀଙ୍କର ବିବାହ ହୋଇଥିଲା ତାଙ୍କର ଅନ୍ୟ ଜଣେ ଯୁବକଙ୍କ ସହ ପ୍ରେମ ସମ୍ପର୍କ ରହିଥିଲା। ଉଭୟ ବିବାହ କରିବାକୁ ଚାହୁଁଥିଲେ, କିନ୍ତୁ ଘରଲୋକ ଏଥିରେ ରାଜି ନଥିଲେ। ସୁଯୋଗ ଦେଖି ଉଭୟ ଫେରାର ହୋଇଯାଇଥିଲେ। ଏହି ଘଟଣାକୁ ନେଇ ଜସ୍ନା ଥାନାରେ କୌଣସି ଅଭିଯୋଗ ହୋଇନାହିଁ ବୋଲି ଥାନା ଅଧିକାରୀ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।